ପକ୍ଷରୁ ହୋଟେଲ ମେଫେୟାର ଲାଗୁନରେ ଇଣ୍ଡୋ ଅନ୍କୋଲୋଜି ସମିଟ 2018 ଅନୁଷ୍ଠିତ ହୋଇଯାଇଛି। ବାୟୋଲିକ୍ ସଂସ୍ଥାର ନିର୍ଦ୍ଦେଶକ ରୁଦ୍ର ଭାନୁଶତପଥୀ ଏବଂ ସମ୍ମିଳନୀର ସମ୍ପାଦକ ଡକ୍ଟର ଜି ବି ବିଶ୍ୱାସ ସମ୍ମିଳନୀର ଆୟୋଜନ କରିଥିଲେ। ସମ୍ମିଳନୀରେ ଏମ୍ସ ହସ୍ପିଟାଲର ନିର୍ଦ୍ଦେଶିକା ପ୍ରଫେସର ଗୀତାଞ୍ଜଳି ବି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ଏସ୍ ଏନ୍ ସେନାପତି ମୁଖ୍ୟ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କଂଗ୍ରେସ ଚେୟାରମ୍ୟାନ ଡକ୍ଟର ସୁନୀଲ କୁମାର ରଥ ମଧ୍ୟ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ କ୍ୟାନ୍ସର ରୋଗ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କ୍ୟାନ୍ସର ରୋଗୀଙ୍କୁ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ଆରୋଗ୍ୟ କରାଯାଇପାରିବ ତାହା ହିଁ ଥିଲା ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ତେବେ ବାୟୋଲିକ୍ ପକ୍ଷରୁ ଭାରତ ତଥା ବିଦେଶରେ ଥିବା କ୍ୟାନ୍ସର ବିଶେଷଜ୍ଞମାନଙ୍କୁ ସମ୍ମିଳନୀରେ ଆମନ୍ତ୍ରିତ କରାଯାଇଥିଲା। ଯେଉଁ ପେସେଣ୍ଟମାନେ ଆଜି ଡେଷ୍ଟିଚ୍ୟୁଟ୍ ଆଉ ପୁଅର ପିପଲ୍ ଅଛନ୍ତି, ଯେଉଁମାନେ କ୍ୟାନ୍ସର ସହିତ ଫାଇଟ୍ କରିବାକୁ ଇଚ୍ଛା ବଟ୍ ଫଣ୍ଡସ୍ ଲ୍ୟାକ୍ କରୁଛନ୍ତି, ସେହି ଉପରେ ବି କାମ କରୁଛୁ। ହାଉ ୱି କ୍ୟାନ୍ କଟ୍ ଆଉଟ୍ ଦ ଏକ୍ସପେନ୍ସେସ୍ ଆଣ୍ଡ କ୍ୟାନ୍ସର ୱିଲ୍ ବି କ୍ୟୁରେବଲ୍। ଗବେଷଣା କରୁଛୁ ଯେ ନୂଆ ଜିନିଷ କିଛି ଆଣିପାରିବା, ଏମିତିଆ ଟେଷ୍ଟ କିଛି କରିପାରିବା ଯେଉଁଥିରେ ବ୍ଲଡ୍ ଦରକାର ନାହିଁ କି ଛୁଞ୍ଚି ଫୋଡ଼ା ଦରକାର ନାହିଁ। ଆଜି ଜଣେ କହିଥିବେ, ଦେଖିବେ ରାମକୃଷ୍ଣ ମିଶନରୁ ଜଣେ ଡକ୍ଟର ବାନାର୍ଜୀ ଆସୁଛନ୍ତି, ସେ କହୁଥିଲେ କେମିତି ଆମେ ଛେପରୁ ଜାଣିପାରିବା ଯେ ବ୍ରେଷ୍ଟ କ୍ୟାନ୍ସରର ଉଗ୍ରତା କେମିତି। ଇକ୍ୱିପମେଣ୍ଟସ୍ ଆର୍ ଷ୍ଟେଟ୍ ଅଫ୍ ଦି ଆର୍ଟ ଆଣ୍ଡ ଦେ ଆର୍ ୱାନ୍ ଅଫ୍ ଦି ବେଷ୍ଟ ଅଫ୍ ଇଟ୍ସ କାଇଣ୍ଡ ୱିଚ୍ ହାଜ୍ ବିନ୍ ଇନଷ୍ଟଲ୍ଡ ଇନ୍ ଏମ୍ସ ଭୁବନେଶ୍ୱର। ୱି ଅଲ୍ସୋ ହ୍ୟାଡ୍ ଅ ନ୍ୟୁକ୍ଲିୟର୍ ମେଡିସିନ୍ ୱେର୍ ଦ ଗାମା କ୍ୟାମେରା ୱାଜ୍ ଇନଷ୍ଟଲ୍ଡ। ସୋ ନାଉ ୱି ଫିଲ୍ ଦ୍ୟାଟ୍ In fact, in Ames Bhubaneswar, we were already treating patients who had cancer with chemotherapy. That is, we were giving medicines. Also, if they needed surgery, the surgical oncology department was treating. Also, other departments were treating patients. But now we have an added way of treating. That is, we can give this this radiation therapy to them and treat them. So that was a major thing. Bhubaneswar ru camera person Devendra ko saha Manas Ranjan ko report, JSB TV. Thank you.